କଟକ ରାଣୀହାଟ ଛକରେ ଚାଲିଛି ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ। କେନାଲ କଡ ରାସ୍ତାକୁ ଯାତାୟତ ପାଇଁ ବନ୍ଦ କରାଯାଇ ହେଉଛି ଉଚ୍ଛେଦ। ବୁଲଡୋଜର ସାହାଯ୍ୟରେ ସେଠାରେ ଥିବା 100ରୁ ଅଧିକ ଦୋକାନଗୁଡ଼ିକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ମହଜୁଦ ଥିବା ଅସ୍ଥାୟୀ ଦୋକାନକୁ ଭାଙ୍ଗି କବ୍ଜାକୁ ନେଇଛି ପ୍ରଶାସନ। ଏହି ଉଚ୍ଛେଦ ପରେ ସେଠାରେ ଦୀର୍ଘ ଦିନରୁ ଛୋଟ ଛୋଟ ଦୋକାନ କରି ପରିବାରର ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀମାନଙ୍କର ଚିନ୍ତା ବଢ଼ିଛି। ବିନା ଥଇଥାନରେ ତଥା କ୍ଷତିପୂରଣରେ ସେମାନଙ୍କୁ ଉଚ୍ଛେଦ କରାଯାଇଥିବାରୁ ସେମାନେ ଆଗକୁ କ'ଣ କରିବେ, କେମିତି ପରିବାରର ପ୍ରତିପୋଷଣ କରିବେ, ତାହାକୁ ନେଇ ଚିନ୍ତାରେ ରହିଛନ୍ତି। ତେବେ ଏହି ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ପ୍ରଶାସନ ଅନ୍ୟତ୍ର ପଠାଇ ଉଚ୍ଛେଦ କରିବାର ଥିଲା ବୋଲି କହିଛନ୍ତି ରାଣୀହାଟ ଦୁର୍ଗାପୂଜା କମିଟିର ସାଧାରଣ ସମ୍ପାଦକ। ରାଣୀହାଟ ବ୍ରିଜ୍ ପାଖରୁ ଆମେ ଛତ୍ରବଜାର ପର୍ଯ୍ୟନ୍ତ ଯିବୁ। ଆଜି ଆମର ପ୍ରାଥମିକ ପର୍ଯ୍ୟାୟରେ ଏପଟ ସାଇଡ଼ରୁ କେବଳ ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର୍ ଗୁଡ଼ାକ ସବୁ ରଖିଛୁ। ବାକି ଯେଉଁଗୁଡ଼ାକ ଅଛି, ଆପଣଙ୍କର ଅଟୋ ଅଛି, ଦୋକାନ ଅଛି ବା ରେସିଡ଼େନ୍ସିଆଲ ୟୁନିଟ୍ ଅଛି, ସେମାନଙ୍କ ପାଇଁ କି ସରକାରଙ୍କ ପ୍ୟାକେଜ୍ ଅନୁସାରେ ସେମାନଙ୍କୁ ସବୁ ଦେଇସାରିଲା ପରେ ଖାଇ ସରିବ, ତାପରେ ସେମାନଙ୍କୁ ଏଭିକ୍ସନର ପ୍ରୋଗ୍ରାମ କରାଯିବ। ଆଜି ରାଣୀହାଟ ପୋଲ ପାଖରୁ ଛତ୍ରବଜାର ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଛି। ସେଠାରେ ଥିବା ସିଏମ୍ସିର ଶୌଚାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ଅର୍ଗାନିକ୍ ୱେଷ୍ଟ କନ୍ଭର୍ଟର, ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ଆଦି ମୋଟ ସରକାରୀ 7ଟି ନିର୍ମାଣକୁ ଭାଙ୍ଗିଛି ପ୍ରଶାସନ। ଏହାଛଡ଼ା ସରକାରୀ ଜାଗାରେ ଗଢ଼ି ଉଠିଥିବା ଅସ୍ଥାୟୀ ଦୋକାନଗୁଡ଼ିକୁ ମଧ୍ୟ ଭଙ୍ଗାଯାଇଛି। ଏଥିପାଇଁ 2ଟି ଜେସିବି ମେସିନ୍ ସହ 5ଟି ଟ୍ରାକ୍ଟର ମଧ୍ୟ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଥଇଥାନ ବ୍ୟବସ୍ଥା ହେଇନି, 5-6 ବର୍ଷ ହେଲା ଦୋକାନ ହେଇଛି ଆମର। ପୂର୍ବରୁ ଆମେ ଚା ଦୋକାନ କରିଥିଲି, ମୋ ଡେଲି 7-8 ହଜାର ଟଙ୍କା ପାଇଁ ପଡ଼ିଥିଲା। କେତେ ଜଣ ବ୍ୟବସାୟୀ ଏଇଠି? 3 ଲୋକଙ୍କ ଦୋକାନ ଅଛି, ଭାଙ୍ଗିଗଲେ ବହୁତ ଅସୁବିଧା, ଆମେ ଚଳିବୁ ଆଉ କ'ଣ କରିବୁ? କିଛି ଥଇଥାନ ତ କଲେନି ସରକାର, ଯଦି ଥଇଥାନ କରିଥାନ୍ତେ ଆମେ ଭଲ ହେଇଥାନ୍ତା। କଟକବାସୀ ସାର୍, ଆମେ ଗର୍ବ କରିବୁ, ଆମ ସହରଟା ଦେଖନ୍ତୁ କେତେ ସୁନ୍ଦର। କିନ୍ତୁ ଆଜ୍ଞା, ଏଇ ଛୋଟ ଦୋକାନରେ ଆମର ପରିବାର ଚଳୁଥିଲା ଆଜ୍ଞା। ଆମର 6-7 ଜଣ ପରିବାର, ବାପା ମା, ଘର ରୋଗୀ ସବୁ ଲୋକ ଅଛନ୍ତି, ଭାଙ୍ଗି ଦେଉଛନ୍ତି। ପ୍ରଥମରୁ ଆମର ଡକ୍ୟୁମେଣ୍ଟ ନେଇଥିଲେ, ଆମକୁ ଭେଣ୍ଡିଂ ଜୋନ୍ ଦେବେ କହିଛନ୍ତି। ଭଲ ଜାଗାରେ ଯଦି ବ୍ୟବସ୍ଥା ପଶିଲେ ଆମ ବର୍ତ୍ତମାନ ଦୋକାନ ବନ୍ଦ ହୋଇଯିବ, ଘର ରୋଜଗାରକୁ ବନ୍ଦ ହୋଇଯିବ, ଚଳିବ କେମିତି ଆମେ? ଆଜି ଏହି ଉଚ୍ଛେଦ କାମ ଶେଷ ହୋଇଥିବା ବେଳେ ଆଗକୁ ଘରୋଇ ଜାଗାରେ ଥିବା ଦୋକାନ, ଘର, ମଠ, ମନ୍ଦିର ଆଦିକୁ ଉଚ୍ଛେଦ କରିବା ନିଶ୍ଚିତ ରୂପେ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।